ଆଇଡିଏଫ୍ ପକ୍ଷରୁ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ଇସ୍ରାଏଲ ସୈନ୍ୟମାନେ ଗାଜା ସହରର ସାବ୍ରା ଅଞ୍ଚଳକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ରେ ଟପ୍ କମାଣ୍ଡର ହାକେମ୍ ମହମ୍ମଦ ଇସା ଅଲ୍ ଇସାଙ୍କୁ ହତ୍ୟା କରିଥିବା ଦାବି କରିଛନ୍ତି ଆଇଡିଏଫ୍। ଅଲ୍ ଇସାଙ୍କୁ 7 ଅକ୍ଟୋବର 2023ରେ ହୋଇଥିବା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଏବଂ ହମାସର ସୈନ୍ୟ ସଂସ୍ଥାପକ ସଦସ୍ୟଙ୍କ ମଧ୍ୟରୁ ଜଣେ ବୋଲି ଆଇଡିଏଫ୍ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି। ଏହାଛଡ଼ା ଆଇଡିଏଫ୍ କହିଛି ଯେ ଅକ୍ଟୋବର 7ରେ ଘଟିଥିବା ଆକ୍ରମଣ ଯୋଜନାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ଆଇଡିଏଫ୍ ଏବଂ ଇସ୍ରାଏଲ ସୁରକ୍ଷା ଏଜେନ୍ସି କହିଛନ୍ତି ଯେ ଆକ୍ରମଣରେ ଜଡ଼ିତ ଥିବା ସମସ୍ତ ଆତଙ୍କବାଦୀଙ୍କୁ ଖୋଜି ନିପାତ କରିବା ପାଇଁ ସେମାନେ ଅଭିଯାନ ଜାରି ରଖିବେ। କାଉନସିଲର ସଦସ୍ୟ, ଟ୍ରେନିଂ ହେଡକ୍ୱାର୍ଟରର ପ୍ରମୁଖ ଏବଂ ଅଲ୍ କସମ ବ୍ରିଗେଡ୍ସର ମିଲିଟାରୀ ଏକାଡେମୀର ସଂସ୍ଥାପକ, ଯେଉଁମାନେ ଆତଙ୍କବାଦୀଙ୍କୁ ତାଲିମ ମାଧ୍ୟମରେ ବିକଶିତ କରିଥିଲେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଆଇଡିଏଫ୍ ଏହା ମଧ୍ୟ କହିଛି ଯେ ଅଲ୍ ଇସା ସିରିଆ ଏବଂ ଇରାକରେ ଯୁଦ୍ଧ ତାଲିମ ପାଇଥିଲା। 2005ରେ ସିରିଆରୁ ଗାଜା ଆସିଥିଲା, ଯେଉଁଠାରେ ସେ ହମାସର ସାମରିକ ସଂଗଠନର ଅଂଶ ହୋଇଯାଇଥିଲା।